ଶ୍ରୁତି ଏକ ଅକୁହା ମନର। ଦିନ ସରିଯାଇଥିଲା, ସକାଳର ଖରା ବି ଚାଲି ଯାଇଥିଲା। ତମେ ବସିଥିଲ ଶିମିଳି ଗଛର ତଳେ। ଜାଣେ ନା କ'ଣ ଗୋଟେ ଚିନ୍ତା ଆଉ ଭାବନାରେ ତମେ ହଜି ଯାଇଥିଲ। ପଛରୁ ବହୁତ ଡାକୁଥାଏ, "ମାନସୀ, ମାନସୀ!" ହେଲେ ତମେ ଶୁଣୁନଥା। ଭାବିଲି ପାଖକୁ ଯିବି। ଗଲି। ତମକୁ ହଲାଇ ଦେଲାରୁ ତମେ ହଠାତ୍ ଚମକି ପଡ଼ିଲ। ପଚାରିଲି, "କ'ଣ ହେଲା ମାନସୀ? ଆଜି ଏତେ ଲେଟ୍ ହେଲାଣି, ତମେ ହଷ୍ଟେଲ ଫେରିନାହ? କିଛି ଅସୁବିଧା ହେଇଛି କି?" ହେଲେ ତମେ ଥିଲ ନିରୁତ୍ତର। ପାଟିରୁ ପଦୀଟିଏ ଶବ୍ଦ ହେଲେ ବାହାର କରିନଥିଲ। ବହୁତ ସମୟ ତୁମକୁ ବୁଝେଇବାକୁ ଚେଷ୍ଟା କରିଥିଲି, ହେଲେ ବୁଝାଇ ପାରିନଥିଲି। ସଞ୍ଜ ହୋଇସାରିଥିଲା ସେତେବେଳକୁ। ସେଇଠି ତମ ସାଙ୍ଗସାଥି କେହି ବି ନଥିଲେ। କେମିତି ଏକା ଛାଡ଼ି ଆସିବି ଭାବି ପାରୁନଥାଏ। ଶେଷରେ ତୁମକୁ ବାଧ୍ୟ କଲି ହଷ୍ଟେଲ ଫେରିଯିବାକୁ। ତମେ ରାଗିଯାଇ ସେଠୁ ଉଠି ଚାଲି ଆସିଲ ଆଉ ବହୁତ ଜୋରରେ ଚାଲିବାକୁ ଲାଗିଲ। ତମକୁ ପଛ କଲି, ହେଲେ କିଛି ବାଟ ପରେ ତମକୁ ପାଇନଥିଲି। ଭାବିଲି ତମେ ହଷ୍ଟେଲ ପଳେଇଲ। ଯାହା ହେଉ, ଚିନ୍ତା ଗଲା। ଝିଅଟା ଏବେ କେତେ ହଇରାଣ ହେଇଥାନ୍ତା। ଚିନ୍ତାମୁକ୍ତ ହୋଇ ରୁମ୍କୁ ଆସିଲି। ମାନସୀ, ତମ ଫୋନ୍କୁ 30 ଥର ପାଖାପାଖି ଫୋନ୍ ଲଗେଇଛି, ହେଲେ ଜାଣିନି କାହିଁକି ତମ ନମ୍ବର ଲାଗୁନଥାଏ। ଥରେ କଥା ହେବି, କ'ଣ ହେଇଛି, ତମେ ମନ ଓଳେଇ କ'ଣ ପାଇଁ ବସିଛ? ତମ ସହ ଯୋଗାଯୋଗ ବି ହେଇପାରିଲାନି। ଭାବି ପାରିନାହିଁ ମାନସୀ, ମୁଁ ତୁମକୁ କେତେ ଭଲ ପାଉଥିଲି। ଲୁଚି ଲୁଚି ତମ ସାଙ୍ଗମାନଙ୍କ ହାତରେ କେତେ ଚିଠି ବି ଦେଇଛି। IT class ଛାଡ଼ି ଜୁଲୋଜି କ୍ଲାସ୍ କରୁଥିଲି, କାଶ ତୁମକୁ ଟିକେ ଦେଖିବା ପାଇଁ। ତମେ ସିନା ପିଲାଦିନର ବୋହୁ ଚୋରି ଖେଳ ମିଛି ମିଛିକା ଭାବୁଥିଲ, ହେଲେ ତୁମକୁ ମୋ ମନର ମାନସୀ କରିଦେଇଥିଲି। ତୁମକୁ ମୋ ବାଲିକା ବଧୂ ଭାବି ନେଇଥିଲି। ସେଦିନ ରାତିରେ କାହିଁକି କେଜାଣେ ପିଲାଦିନରୁ କଟିଥିବା ସ୍ମୃତି ସବୁ ମନରେ ଭାସି ଆସୁଥିଲା। ମନେ ମନେ ଭାବି ଖୁବ୍ ଖୁସି ହେଉଥିଲି। ମନେ ଅଛି ମାନସୀ, ନଈ କୂଳରେ ଯେବେ ତମେ ସାଙ୍ଗମାନଙ୍କ ସହ ବୁଲିବାକୁ ସନ୍ଧ୍ୟାରେ ଯାଅ, ଟିକିଏ ରାତି ହେଇଗଲେ ନଈରେ ବହୁତ ଟେକା ପଡ଼େ ଆଉ ତମେ ସବୁ ଡରିଯାଇ ଦୌଡ଼ି ଦୌଡ଼ି ଘରକୁ ପଳାଇ ଆସ। ହୁଏତ ତମେ ଜାଣିଛ କି ନାହିଁ, ସେ ଟେକା ମୁଁ ପକାଉଥିଲି। କାହିଁକି ନା ମୁଁ ଚାହୁଁନଥିଲି ତମେ ଏତେ ରାତି ଯାଏଁ ଘର ଛାଡ଼ି ବାହାରେ ବୁଲ। ଏପଟେ ବି ଟିକେ ଫେରିବା ବିଳମ୍ବ ହେଲେ ତମ ସାବତ ମା ତୁମକୁ ବହୁତ ବାଡ଼ାଉଥିଲେ। ସତ କହିବି ମାନସୀ, ମୁଁ ଏସବୁ ଆଦୌ ସହିପାରେନି। ଭାବି ଭାବି ବହୁତ ହସୁଥିଲି। ସେଦିନ ପଢ଼ିବାକୁ ଜମା ଇଚ୍ଛା ହେଉନଥିଲା। ଶେଷରେ 10ମ ଶ୍ରେଣୀର ଫର୍ମ ପୂରଣ ବେଳେ ଚୋରି କରି ଆଣିଥିବା ତମ ପାସପୋର୍ଟ ଫଟୋଟିକୁ କାଢ଼ି ଦେଖିଲି ଆଉ ବହୁତ ଜୋରରେ ହସିଲି। ସେତେବେଳେ ତମେ କେତେ ଛୋଟ ଲାଗୁଥିଲ। କାନ୍ଧ ଯାଏ ଚୁଟି କାଟୁଥିଲ। ପୁରା ଅବୋଧ ଆଉ ସରଳ ଲାଗୁଥିଲ। କେତେ ଥର ସେଇ ଫଟୋକୁ ଚୁମା ଦେଇଛି, ତାର ହିସାବ ରଖିନି। ସ୍କୁଲରେ ସାଙ୍ଗମାନେ ତମ ନାଁରେ ମୋ ନାଁ ଯୋଡ଼ି କେତେ ଚିଡ଼େଇଛନ୍ତି। ତମେ ମୋତେ ଦିନେ ଡାକି କହିଲ, "ଆସୁ, ତୁମକୁ କ'ଣ ଭଲ ଲାଗୁଛି ଏମିତି ସବୁ ଚିଡ଼େଇବା? ଏବେଠୁ ତୁମେ ମୋ ସହ କେବେ କଥା ହେବାକୁ ଚେଷ୍ଟା କରିବନି। ମୋତେ ଏସବୁ ଭଲ ଲାଗେନି।" ତମେ ସିନା ଗାଲି ଦେଉଥିଲ, ହେଲେ ମୁଁ ବି ଖାଲି ତମ ମୁହଁକୁ ଚାହିଁ ରହିଥିଲି। ବିଶ୍ୱାସ କରିବନି ମାନସୀ, ସେଦିନ ମୁଁ ତୁମକୁ I love you କହିବାକୁ ସାହସ ନେଇଥିଲି ସାଙ୍ଗଙ୍କ ପାଖରୁ। ମୋତେ ବହୁତ ଖୁସି ଲାଗୁଥିଲା କି ତମକୁ ମୋ ମନର କଥା କହିପାରିବି। ଶେଷରେ I love you କହି ଦୌଡ଼ି ଦୌଡ଼ି ପଳେଇ ଆସିଲି। ସେଦିନ ତୁମ ପ୍ରତିକ୍ରିୟାକୁ ମୁଁ ଦେଖି ନଥିଲି, ହେଲେ ବାପରେ, ତା ପରଦିନ ସ୍କୁଲ ଗଲା ବେଳକୁ ତମ ମୁହଁ ହାଣ୍ଡି। ମୁଁ ଯାଇ କ୍ଷମା ମାଗିଲି, ହେଲେ ତମେ କିଛି ଶୁଣିଲନି କି ମୋ ଆଡ଼କୁ ଅନେଇ ବି ନଥିଲ। ବୁଝି ଯାଇଥିଲି ତମେ ମୋତେ ଟିକିଏ ବି ପସନ୍ଦ କରନି ବୋଲି। ଯେତେ ବୁଝିଲେ କ'ଣ ହେବ? ଅବୁଝା ମନ କ'ଣ ବୁଝୁଥିଲା କି? ଦେଖୁ ଦେଖୁ ପରୀକ୍ଷା ବି ପାଖେଇ ଆସିଲା ଆଉ ତମ ସହ ଦେଖା କରିବା